ସ୍ଥାନୀୟ ମାର୍କେଟର ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ହେବା ପରେ ଏବଂ ମୁଖ୍ୟମନ୍ତ୍ରୀ ନଥିବା ବେଳେ ମଧ୍ୟ ଏହି ମାର୍କେଟରୁ ଆସି ଦୀପ କିଣିଥିବାର ଆଜି ପ୍ରତିକ୍ରିୟା ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଯେଉଁ ମାର୍କେଟ ଦେଖୁଛନ୍ତି, ସ୍ଥାନୀୟ ଲୋକମାନଙ୍କୁ ପ୍ରୋତ୍ସାହନ ଦେବା ଏବଂ ଲୋକମାନଙ୍କ ସହିତ ମିଶିବା, ଦୀପାବଳି ସେଲିବ୍ରେସନ୍ କରିବା, ତାହାର ଏକ ନିଚ୍ଛକ ଉଦାହରଣ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି ଏବଂ ସାଙ୍ଗରେ ତାଙ୍କ ପତ୍ନୀ ମଧ୍ୟ ଆସିଥିଲେ। ଆଜି ଯେହେତୁ ଦୀପ ଉତ୍ସବ, ଦୀପାବଳି ସମସ୍ତେ ସେଲିବ୍ରେସନ୍ କରୁଛନ୍ତି, ତାକୁ ଦୃଷ୍ଟିରେ ରଖି ଆଜି ମୋହନ ଚରଣ ମାଝୀ ଏହି ମାର୍କେଟକୁ ଆସିଥିଲେ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ସାଧାରଣ ଲୋକ ଆମେ ଆପଣମାନେ ସମସ୍ତେ ଆସୁଛନ୍ତି ଏଇଠି ମାର୍କେଟରେ, ଆପଣମାନଙ୍କଠୁ ଦୀପ କିଣୁଛନ୍ତି, ଆମେ ଜାଣିଛୁ ବ୍ୟବସାୟୀମାନଙ୍କୁ ପ୍ରୋତ୍ସାହନ ଦେବା ନିହାତି ଆବଶ୍ୟକ। କିନ୍ତୁ ଯେତେବେଳେ ରାଜ୍ୟର ମୁଖିଆ ଆପଣଙ୍କ ଦୋକାନକୁ ଆସିଲେ, ଆପଣ ଜାଣିଥିଲେ ଏ ବାବଦରେ ମୁଖ୍ୟମନ୍ତ୍ରୀ ଆସିବେ ଆପଣଙ୍କଠୁ ଦୀପ କିଣିବେ? ଅଚାନକ ଆସିଲେ ଆମେ ଟୋଟାଲି ହିଁ ଜାଣିନେ, ଆମେ ବସିଛୁ ଡାଇରେକ୍ଟ, ଆମ ପ୍ରଥମ ଆମରି ଦୋକାନ ଆସିଲେ ସେ ଭାରି ଖୁସି ଲାଗିଲା ଆଉ ସବୁତକ ଜିନିଷରୁ ଅଳ୍ପ ଅଳ୍ପ କିଛିଟା କିଣିକି ନେଲି। ଆମର ଆଖୁ କିଣିଛନ୍ତି, ଦୀପ କିଣିଛନ୍ତି, ସଳିତା ବି କିଣିଛନ୍ତି, ଆଉ କଣ କରୁଛୁ ଗୁଡାଏ ଜିନିଷ ତ ସବୁତକ ନାଁ କହିପାରିବନି, ନଡ଼ିଆ ବି ନେଲେ, ସବୁତକ ଜିନିଷ ନେଲେ। ଭାରି ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଥମ ଓଡ଼ିଶାର ଇଏ ମୁଖ୍ୟମନ୍ତ୍ରୀ ଯିଏ ସ୍ଥାନୀୟ ମାର୍କେଟକୁ ପ୍ରଥମ, ଆମର ମୋହନ ସରକାର ପ୍ରଥମ ସରକାର କିଏ ଯେ ଜନସାଧାରଣ ପାଖକୁ ଚାଲିକିନା ଆସୁଛନ୍ତି। ଭାରି ଖୁସି ଲାଗୁଛି ଯେ କି ଆମର ବ୍ୟବସାୟୀ ସଂଘ ବଞ୍ଚୁ, ଆଉ ଆମର ଫୁଟପାଥ ବ୍ୟବସାୟର ଯୋଉ ଛୋଟ ଛୋଟ ଦୋକାନ ଅଛି ସେମାନେ ବି ବଞ୍ଚନ୍ତୁ। ଭାରି ଖୁସି ଲାଗୁଛି, ସେ ଚାହିଁଥିଲେ ତ ଗୋଟେ ବଡ ଶୋରୁମକୁ ବି ଯାଇଥାନ୍ତେ କିଣିବା ପାଇଁ। ତ ଆମର ତ ଦୋକାନରୁ 1600-1700 ଟଙ୍କାର ଜିନିଷ ନେଲେ ଆଉ କହିଲେ କି ଯେ ପଲିଥିନ ବ୍ୟବହାର କରନି, ସଚେତନା କରିକି ଗଲେ ଆଉ 100-200 ଟଙ୍କା ସାୟଦ ଆମକୁ ଏକ୍ସଟ୍ରା ଦେଇକି ଯାଇଛନ୍ତି। ଆମେ ତ ଏ ଯାଏଁ ହିସାବ କରିନା, ମିଡିଆ ଭାଇମାନେ ବି ଆମର ଭିଡ ଅଛନ୍ତି, ଗଲା ପରେ ଆମେ ହିସାବ କରିନୁ। ଭାବରେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ପଲିଥିନ ବ୍ୟବହାର କରନ୍ତୁ ନାହିଁ, ଏ ସଚେତନତା ମଧ୍ୟ ଦେଲେ। ମାଉସୀଙ୍କର ଗୋଟେ ପ୍ରତିକ୍ରିୟା ମଧ୍ୟ ନେବା। ରାଜ୍ୟର ମୁଖ୍ୟମନ୍ତ୍ରୀ ସାଧାରଣ ଉଠା ଦୋକାନୀଠାରୁ କିଣିବା ବଡ ବାର୍ତ୍ତା ଦେଉଛନ୍ତି, କଣ ଆଲୋଚନା କଲେ କଣ ଆଉ ଆଲୋଚନା କରିବୁ ଆଜ୍ଞା? ଆମେ ତ ଗରିବ ଲୋକ, ଆଉ କଣ ସେ ବିଷୟରେ ଆଲୋଚନା କରିବୁ? ଆମେ ତ ଏମିତି କଷ୍ଟମର ମାନଙ୍କୁ ବେପାର କରୁ, ଆଉ ସାର ଆସିବେ ବୋଲି ତ ଆମେ ଜାଣିନଥିଲୁ ନା, ହଠାତ୍ କିନା ଆସିବେ, ଆଉ କଣ ବାତାବରଣ କରିବୁ? ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ପ୍ରତିକ୍ରିୟା ଶୁଣୁଥିଲେ ଜଣେ ମାଉସୀ ଯିଏ ବ୍ୟବସାୟୀ ଆସୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଇଏ ମାର୍କେଟ ଆପଣଙ୍କୁ ଭିଜୁଆଲ ଦେଖାଇବେ କ୍ୟାମେରା ପର୍ସନ ରବି ନାରାୟଣ, ଯେ ଯେଉଁଭଳି ଭାବରେ ଏହି ମାର୍କେଟରୁ ରଙ୍ଗ କିଣିଲେ, ମୁରୁଜ କିଣିଲେ, ଦୀପ କିଣିବା ସହିତ ଯେଉଁ ଘର କରଣା ସାମଗ୍ରୀ ଯାହା ଦୀପାବଳିରେ ଆବଶ୍ୟକ ହୋଇଥାଏ ତାକୁ ମଧ୍ୟ କିଣିଛନ୍ତି। ମାର୍କେଟରେ ଲୋକଙ୍କର ଭିଡ଼ ମଧ୍ୟ ଦେଖୁଥିବେ, କୋଭିଡ ଭାବରେ ଯେହେତୁ ଦୀପାବଳି ଅଛି, ଆଲୋକର ପର୍ବ, ସମସ୍ତଙ୍କର ଉତ୍ସବର ପର୍ବ, ତେଣୁ ସେହି ଭିଡ଼ ଭିତରେ ହିଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ ଏବଂ ଲୋକଙ୍କ ସହିତ ମିଶିଲେ, ଲୋକଙ୍କ ସହିତ କଥା ହେଲେ। ମଉସା, ଆପଣଙ୍କଠୁ ମଧ୍ୟ କିଛି ଜିନିଷ କିଣିଲେ ମୁଖ୍ୟମନ୍ତ୍ରୀ, କଣ କଣ ସବୁ କିଣିଲେ? ଆମଠୁ କଳସ ଘଡ଼ି, କଳସ ପଇଡ଼, ଆଉ କଦଳୀ ଗଛ ଦୁଇଟା କିଣିଲେ। ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ଭଳିଆ ଆସିଲେ ଆପଣଙ୍କ ସହିତ କଣ ଦୁଃଖ ସୁଖ ମଧ୍ୟ? ହଁ, ଦୁଃଖ ସୁଖ ହେଲେ ପଚାରିଲେ କୋଉଠୁ ଆସିଛ, ମଉସା କେତେ ଦିନ ହେଲା ବେପାର କଲାଣ, ଆଉ କଣ କେମିତି ବେପାର ହଉଛି, ଆଉ ପଇସା ପତ୍ର ସୁବିଧା ଅଛି ନା ନାହିଁ, ହେଲା ଆଜ୍ଞା, ଏମିତି ସବୁ ଅଛି। ଭଲ ମନ୍ଦ ବୁଝିଲି? ହଁ, ଭଲ ମନ୍ଦ ବୁଝିଲି, ଖୁସି ଲାଗିଲା ଆଜ୍ଞା। ପ୍ରତିକ୍ରିୟା ଶୁଣୁଥିଲେ ଯେ ସାଧାରଣ ବ୍ୟବସାୟୀ ମଧ୍ୟ ବେଶ୍ ଖୁସି, କାହିଁକି ନା ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ ମିଶିଲେ, କଥା ହେଲେ, ଏଇ ଷ୍ଟଲରୁ ମଧ୍ୟ ବିଭିନ୍ନ ଦୀପ ମଧ୍ୟ କିଣିଲେ, ତେଣୁ ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ପ୍ରତିବଦ୍ଧତାପୂର୍ଣ୍ଣ ସରକାର ଯେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ଜଣେ ଆସିଲେ ଏବଂ ସାଧାରଣ ଲୋକଙ୍କ ସହିତ ମିଶିଲେ, ମାଟି ଦୀପ ମଧ୍ୟ କିଣିଲେ, ବିଭିନ୍ନ ପ୍ରକାର ଦୀପ ମଧ୍ୟ କିଣିଲେ, ଏଇ ଷ୍ଟଲରୁ ମଧ୍ୟ ବିଭିନ୍ନ ଦୀପ ମଧ୍ୟ କିଣିଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେବା ସହ ଲୋକଙ୍କ ସହିତ ମିଶିବା, ଲୋକଙ୍କ ସହିତ କାମ କରିବା ଏବଂ ଲୋକଙ୍କ ସରକାର, ଲୋକ ଭୋଟ ଦେଇ ସରକାରକୁ ଆଣିଛନ୍ତି, ତେଣୁ ଇଏ ବାର୍ତ୍ତା ଦେବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଯେଉଁଭଳି ଭାବେ କୁହାଯାଉଛି ଯେ ଭୋକାଲ ଫର ଲୋକାଲକୁ ଗୁରୁତ୍ୱ ମଧ୍ୟ ଦେଲେ, ଲୋକମାନେ ସାଧାରଣ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଖକୁ ଆସନ୍ତୁ, ସେଠୁ ଦୀପ କିଣନ୍ତୁ ଏବଂ ମାର୍କେଟ ପ୍ରୋତ୍ସାହନକୁ ଗୁରୁତ୍ୱ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଲେ ଏବଂ ଏକଥା ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ମୁଖ୍ୟମନ୍ତ୍ରୀ ନହେବା ପୂର୍ବରୁ ମଧ୍ୟ ଏହି ମାର୍କେଟକୁ ପ୍ରତିଦିନ ଆସନ୍ତି ଏବଂ ଦୀପାବଳିରେ ଖାସ କରି ଦୀପ ମଧ୍ୟ କିଣନ୍ତି, ତେଣୁ କ୍ଷୁଦ୍ର ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଦେବା, ତାଙ୍କୁ ମାର୍କେଟ ଯୋଗାଇ ଦେବା ମଧ୍ୟ ଏବଂ ତାଙ୍କଠୁ ଦୀପ କିଣିବା ଏବଂ ଲୋକଙ୍କ ସହିତ ମିଶିବାର ଇଏ ଗୋଟେ ନିଚ୍ଛକ ଉଦାହରଣ ଆଜି ସମସ୍ତେ ଦେଖିବା ପାଇଁ ପାଇଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।